ଲକ୍ଡାଉନର ସୁଯୋଗ ନେଇ ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ି ଚାଲିଛି ଦେଶୀ ମଦର ଚୋରା କାରବାର। ତେବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅବକାରୀ ବିଭାଗ ଦ୍ୱାରା ବ୍ୟାପକ ପରିମାଣର ଚୋରା ଦେଶୀ ମଦ ଜବତ କରାଯିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯାହାକି ଲକ୍ଡାଉନର ସୁଯୋଗରେ ମଦ ମାଫିଆମାନେ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ବେଆଇନ ଭାବେ ଏହି ମଦ କାରବାର କରୁଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏସବୁକୁ ଜବତ କରାଯାଇଛି। ତେବେ ଓଲଣ୍ଡା ବ୍ଲକ କୁଡ଼ାପଡ଼ା ଗ୍ରାମ୍ୟ ଜଙ୍ଗଲରେ 10 କ୍ୱିଣ୍ଟାଲରୁ ଅଧିକ ମହୁଲପୁଚ ନଷ୍ଟ କରାଯିବା ସହ 50 ଲିଟର ଦେଶୀ ମଦ ଜବତ କରାଯାଇଛି। ସେହିଭଳି ବ୍ରାହ୍ମଣୀପାଲି ରାସ୍ତାରେ ପେଟ୍ରୋଲିଂ ସମୟରେ ଜଣେ ବ୍ୟକ୍ତିଙ୍କ ବାଇକ୍ରୁ 20 ଲିଟର ମଦ ଜବତ କରାଯିବା ସହ ସେହି ଗାଁ ମୁଣ୍ଡରେ ଥିବା ଜଣେ ବ୍ୟକ୍ତିଙ୍କ ଘରୁ 80 ଲିଟର ମଦ ଜବତ କରାଯାଇଛି। ତେଣୁ ମଦ ଅବ୍ୟବହୃତ ବାଇକ୍କୁ ଜବତ କରାଯିବା ସହ ଦୁଇ ଜଣଙ୍କୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।